ଆଜି କାହିଁକି ଏତେ ରାତିରୁ ମୋତେ ଉଠିକି ସବୁ କାମ ସବୁ ସାରିବାକୁ ପଡ଼ିଲା ଆଉ ଶେଷରେ କାହିଁକି ଆମେ ସବୁ ଭୂତ ଭଳିଆ ଦେଖାଗଲୁ। ଆପଣ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। କଥା କ'ଣ କି ସାଙ୍ଗମାନେ, ଆଜି ମୁଁ 4:30 ରାତିରୁ ଉଠିବାକୁ ମୋତେ ପଡ଼ିଲା କାହିଁକି ନା ଆଜି ପୂର୍ଣ୍ଣମୀ ଥିଲା। ଖାଲି ପୂର୍ଣ୍ଣମୀ ନୁହେଁ, ଇଏ ହେଲା ଦୋଳ ପୂର୍ଣ୍ଣମୀ। ତାପରେ ବି ଗ୍ରହଣ ଲାଗୁଛି ଚନ୍ଦ୍ରଙ୍କୁ। ସେଥିପାଇଁ ଆମ ନନା କହିଥିଲେ 4ଟା ରାତିରୁ ଉଠିକି ପୂଜା କାମ ସବୁ ସାରିଦେବ 6:20 ସୁଦ୍ଧା। ସେଥିପାଇଁ ମୁଁ 4:30 ରାତିରୁ ଉଠି ପଡ଼ିଲି। କାହିଁକିନା ବାହାର ଘର ସବୁ ଖରିକିବା ପରିକିବା ପୋଛିବା ସବୁ କାମ ସବୁ ବହୁତ କାମ ଥିଲା, ବାସି କାମ ସବୁ। ସେଥିପାଇଁ ମୁଁ ବେଣୁସୁ ଉଠି ପଡ଼ିଥିଲି, ବାସି କାମ ସବୁ ସାରିଦେଲି। କାହିଁକିନା ବେଣୁସୁ ବାସି କାମ ନ ସାରିଲେ ମୁଁ ଠାକୁର ପୂଜା କରିପାରିବି ନାହିଁ। ସେଥିପାଇଁ ସାଙ୍ଗମାନେ ମୁଁ ବେଣୁସୁ କାମ ସବୁ ବାସି କାମ ସାରିଦେଲି। ତାପରେ ଗାଧୋଇବାକୁ ପଳେଇଗଲି। ଗାଧୋଇକି ମୁଁ ଆସିକି ରେଡ଼ି ହେଇଗଲି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ 5:10 ହେଇଛି। ମୁଁ ଗାଧୋଇ ପାଧୋଇକି ପଳେଇ ଆସିଲି ଠାକୁର ଘରକୁ। କାହିଁକିନା ଠାକୁର ପୂଜା କରିବାର ଅଛି। 6:20 ସୁଦ୍ଧା ମୋତେ ଠାକୁର ପୂଜା ସାରିବାକୁ ପଡ଼ିବ। ସେଥିପାଇଁ ମୁଁ ପଳେଇ ଆସିଲି ଠାକୁର ଘରକୁ। କାହିଁକିନା ଆମର ଠାକୁର ଘରେ ଟିକେ ବହୁତ ସମୟ ଲାଗେ। ତାପରେ ଚଉଁରାରେ ପାଣି ଦେବି, ମନ୍ଦିରକୁ ମଧ୍ୟ ଯିବି। ସେଥିପାଇଁ ମୁଁ 5:10ରେ ପଳେଇ ଆସିଲି ଠାକୁର ଘରକୁ। ମୁଁ ଠାକୁରଙ୍କୁ ପୂଜା ଟିକେ କରିଦେଲି ବାଗେଇକି। କାହିଁକିନା ପ୍ରଥମେ ତ ଯାହା ବି ହେଲେ ଠାକୁରଙ୍କ ପୋଛା ଧୁଆ ଖରକା ପୁରକି କରିକି ଠାକୁରଙ୍କ ପାଖରେ ବାସି ଫୁଲ ସବୁ ଚନ୍ଦନ ଯେଉଁ ଚନ୍ଦନ ନାଇଥିବେ ତାକୁ ସବୁ ପୋଛି ପାଛିକି ଭଲ ଭାବରେ ଠାକୁରଙ୍କୁ ଟିକେ ପୂଜା କରିବାକୁ ପଡ଼ିବ। ଟାଇମ୍ ବି ଲାଗିବ। ସେଥିପାଇଁ ମୁଁ ଟିକେ ଟାଇମ୍ ଆଗରୁ ପଳେଇ ଆସିଥିଲି ଆଉ ଠାକୁର ପୂଜା କରିଦେଲି। ତାପରେ ମୁଁ ଟିକେ ମନ୍ଦିରକୁ ଯାଇଥିଲି। ମନ୍ଦିରରୁ ଆସିଲା ପରେ ସ୍ୱାମୀ ଆଣିଥିଲେ ସବୁ ରଙ୍ଗୋଲି, ଅବିର, ବିଭିନ୍ନ ପ୍ରକାର କଲର୍ ଅବିର। ଦେଖନ୍ତୁ ସାଙ୍ଗମାନେ କେତେ ସୁନ୍ଦର ଦେଖାହେଉଛି। ଏସବୁ ଆଣିଛନ୍ତି ଆମ ଛୁଆଙ୍କ ଲାଗି। କାହିଁକିନା ସେସବୁ କାଲିରୁ କହିଥିଲେ ବାବା ଆମ ଲାଗି ଆଣିବ। ଆଉ ପିଚକାରୀ ମଧ୍ୟ ତାଙ୍କ ଲାଗି ଆସିଥିଲା। ଦେଖନ୍ତୁ ସାଙ୍ଗମାନେ, ଇଏ ମୋର କୁନି ଝିଅ ଲାଗି ଆସିଛି ଗୋଟେ ଚଷମା, ସେ ଲଗେଇକି ହୋଲି ଖେଳିବ। ତାପରେ ମୁଁ ବେଣୁସୁ ଉଠିଥିଲି, ମୋ ମୁଣ୍ଡଟା ବିନ୍ଧୁଥିଲା। ମୁଁ ସେଥିପାଇଁ ଟିକେ ଚାହା ପିଇଦେଲି। ତାପରେ ସେ ଟାଇମ୍ରେ ସ୍ୱାମୀ ଆସିକି ପହଞ୍ଚିଲେ। ମୁଁ ତାଙ୍କୁ ଟିକେ ରଙ୍ଗ ମାରିଦେଲି। ତାପରେ ପଳେଇ ଆସିଲି ମୋ ଶ୍ୱଶୁର ଶାଶୁମାନଙ୍କୁ ରଙ୍ଗ ମାରିକି ତାଙ୍କ ପାଖରୁ ଆଶୀର୍ବାଦ ନେବା ଲାଗି। ସେମାନଙ୍କୁ ମଧ୍ୟ ରଙ୍ଗ ମାରିଦେଲି। ମୋ ଯାଆଙ୍କୁ ରଙ୍ଗ ମାରିଦେଲି। ଇଏ ହେଉଛି ମୋ ସାନ ଯାଆ। ଆମେ ତାପରେ ପଳେଇ ଆସିଲୁ ଟିକେ ରଙ୍ଗ ଖେଳିବା ଲାଗି। ଦେଖନ୍ତୁ ଆମ ଛୁଆ ସବୁ କେମିତି ହେଇଯାଇଛନ୍ତି, ପାଣିରେ ପୁରା ପେଙ୍ଗେଲ ହେଇଯାଇଛନ୍ତି। ଆଉ ଇଏ ଆମ ଦିଅର, ସମସ୍ତଙ୍କୁ ବୁଲି ବୁଲିକି ଜବରଦସ୍ତି ଲଗେଇ ଦେଉଛନ୍ତି। ଇଏ ମୋ ପୁଅ, ସିଏ ବି ଆଉ ଛାଡ଼ିଲାନି, ସେଠି ଲଗେଇଦେଲା। ତାପରେ ମୋ ଶାଶୁ 3 ଜଣ ମିଶିକି ସିଏ ବି ରଙ୍ଗ ଲଗାଲଗି ହେଲେ। କାହିଁକିନା ଏଇଟା ତ ଗୋଟେ ଖୁସିର ପର୍ବ। ପରସ୍ପରକୁ ରଙ୍ଗ ଲଗେଇକି ବର୍ଷରେ ଥରେ ଯେତେ ରାଗ ହିଂସା ମନ ଭିତରେ ଥାଉ ନା କାହିଁକି, ଏସବୁ ଦିନର ଭୁଲି ଯାଇକି ଆମେ ଏ ଦିନଟାକୁ ବହୁତ ଏନ୍ଜୟ କରିବା ଦରକାର। ସେଥିପାଇଁ ଆମେ ଟିକେ ଏନ୍ଜୟ କଲୁ, ମସ୍ତି ବି କଲୁ ଟିକେ। ଦେଖନ୍ତୁ ସାଙ୍ଗମାନେ, ଆମେ ରିଲ୍ସରେ ପକେଇବୁ ବୋଲି ଟିକେ ସମସ୍ତେ ଏମିତି ଇଏ କରିଦେଇଛୁ, ନାଚ ଗୀତ ଟିକେ କରିଦେଇଛୁ। ତାପରେ ଆମେ ସବୁ ମିଶିକି ଗୋଟେ ଫଟୋ ଉଠେଇଦେଲୁ। ଦେଖନ୍ତୁ ସାଙ୍ଗମାନେ, ପୁରା ଭୂତ ଭଳିଆ, ବାନ୍ଦର ମୁଇଁ ଭଳିଆ ଦେଖାଯାଉଛି। ଆମକୁ ସବୁ କେମିତି ଲାଗୁଛି ସାଙ୍ଗମାନେ, ଆପଣ ମୋତେ କମେଣ୍ଟରେ ଜଣାଇବେ। ଗ୍ରହଣ ଥିବାରୁ ଆପଣମାନେ ସବୁ କ'ଣ କରିଛନ୍ତି ଆଉ କେତେଟା ରାତିରୁ ଉଠିଛନ୍ତି ତା ମଧ୍ୟ କମେଣ୍ଟରେ ଜଣାଇବେ। ସେତିକି ସମୟରେ ମୋ ସ୍ୱାମୀ ଆସିଗଲେ, ତାଙ୍କ ସାଙ୍ଗରେ ମୁଁ ଗୋଟେ ଫଟୋ ଉଠେଇଦେଲି। ରହିଲି। ଜୟ ଜଗନ୍ନାଥ।